नमस्कार मॉर्निंग बॉस को स्वागत करछु मु स्वप्ना नजर पकाइबा हेडलाइंस उपरे परी मामलारे डीजीपी को एथिक्स पाठ तदंत प्रक्रिया को तर्जमा करिबारु गणमाध्यम को एथिक्स सिखाइले अभय कहले एसआईटी टीम को आक्षेप करिबा दुर्भाग्यजनक नयागढ़ सदर थानार तत्कालीन आईआईसी नारे सांघातिक अभियोग हत्याकारी को खसाई देवाक होता लक्ष लक्ष टंकार डील मर्डर पर छुट्टी रहा लक्षाधिक टंकार प्लट किए रीना राणी राजधानी में कॉलेज छात्रों ठू लुट स्प्रे अचेत करने लुटि ने मोबाइल और पर्स मुर्मूस अवस्था भुवनेश्वर क्लब पछपटु उद्धार अभियोग पर पुलिस तनाघना कटक बिड़ानासी चांचल्य गोटे घर माँ और झीवों मृतदेह उद्धार मृत्युर कारण स्पष्ट पुलिस तनाघना जारी बंगल में बढ़ला दीदी अड़ुआ छुटुची नेता मंत्री और विधायकों इस्तफार सुअ दुई दिन में टीएमसी छाड़े तीन हेवी वेट नेता एपटे बीजेपी विजय मंत्र बेंगल गस्तरे गृहमंत्री अमित शाह अस्तरंगरे अंधारी शासन अंगनवाड़ी केन्द्र निर्माण में महाघोटाला कार्य बंद निर्देश पर भी तहसिलदारों कथ को मानुना बीडीओ जेई ब्लॉक अध्यक्ष इशारा रे चली कम अभियोग आणले ग्रामवासी एवं शिल्प को हाँ चाष पाई ना 40 वर्ष पर भी आरंभ हो पार्लानी जलसेचन प्रकल्प अनिश्चितता मध्य हिड़ीसिंह प्रकल्पर भाग्य सेपटे पाल लहड़े अकामी हो पड़ी उठा जलसेचन भाग्य परी प्रसंगे पुलिस डीजी एथिक्स पाठ पढ़ा प्रेस रिलीज रे दुर्भाग्यजनक और अर्थनैतिक शब्द प्रयोग डीजीपी अभय जहां प्रमाणित करुछि मुक्त गणमाध्यम को डीजीपी चैलेंज तदंत प्रक्रिया को तर्जमा करिबा कोन अगणतांत्रिक देखंतो ए रिपोर्ट परी मामलारे डीजीपी एथिक्स पाठ गणमाध्यम तदंत प्रक्रिया को तर्जमा करने को एथिक्स पाठ पढ़ाऊ पुलिस मुख्य अभय दुर्भाग्यजनक अनैतिक शब्द व्यवहार कर प्रश्न होदंत चली पक्ष विपक्ष मत रखिपारे ना ना गणमाध्यम भिन्न भिन्न मत को तर्जमा करना तदंत प्रक्रिया को विश्लेषण करने कौन अगणतांत्रिक यह मुक्त गणमाध्यम को चैलेंज नुहे कि कोर्टे एजी कहते सरकार एसआईटी गठन किंतु डीजीपी स्पष्ट करूना केज एसआईटी को मॉनिटर करे पीआईएल विचार समय एसआईटी रिपोर्ट कोर्ट मागिबा सत ना मिछ कोर्ट मॉनिटर एसआईटी पाई सरकार चिठी लिखि से चिठीर न्यायालय कौन उत्तर दे उत्तर नकल डीजीपी प्रस्तुत करें कि एसआईटी कोर्ट मॉनिटर करुछंती कहिबा डाहा मिछ जदि पीआईएल विचार पाई जाई न थांता एसआईटी चित्र रे थांता कि डीजीपी को नैतिकतार प्रश्न परीर मा पचारिछंती परीर बार दिन सका राति बार पर्यंत थाना बसाई किए परी माँ को निद लगिजार थाना गाड़ी करा किए परीर बड़ बापा बड़ माँ को थार्ड डिग्री दे किए परीर माँ बाबुली नायक अरुण साहू को ना ने तदंत परिसर को निगला ना कहीं बोथरा बंद लफापार कोर्ट को तदंत अग्रगति रिपोर्ट दे भाइराल हो रिपोर्ट किए लिक कला जदि रिपोर्ट मिछ बोथरा स्पष्टीकरण देना कहीं परिस 5000 पिला निखोज एम को खोजारे अभय पुलिस विफल कहीं डीजीपी पुलिस रो सुरक्षा पाई ना साधारण ओडिया गणमाध्यम को दोष देवे ना दायित्व निज मुंड उपरको नेबे ब्यूरो रिपोर्ट अर्गस न्यूज नयागढ़ परी हत्याकांड को नहीं नयागढ़ सदर थानार तत्कालीन आईआईसी ना आसला संगीन अभियोग हत्याकारी को खसाई देवाक होता सबु प्रकार प्रयास एथपाय लक्ष लक्ष टंकार डील होता अभियोग आनी स्थानीय बासिंदा परी हत्याकांड पर रीना राणी छुट्टी रहा घटनार मासक पर लक्षाधिक टंकार प्लट किणवा यार प्रमाण बोली अभियोग परी हत्याकांडर तदंत को नहीं बड़ प्रश्न आरंभरु तदंत पाटबड़ा करने को होता षड़ मामला रफा दफा करने को लक्ष लक्ष टंकार डील अभियोग आरंभरु परी मामलार तदंत करुवा नयागढ़ सदर थाना तत्कालीन आईआईसी रीना राणी साहू को नारे संगीन अभियोग तदंत बाटबड़ा करने को लक्ष लक्ष टंकार डील स्थानीय लोकों अभियोग
रीना राणी को परी हत्याकांडर किछि दिन पूर्वरु पदोन्नति मिलिबा जुलाई 18 रु जुलाई 22 तारिख जाय छुट्टी रे रहिबा एवं सबुठ बड कथा हला परी हत्याकांडर मासक परे कटक बांकी अंचल रे लक्षाधिक टंकार प्लॉट किणिबा एहार बलिष्ठ प्रमाण जो लोक को कार्य अवहेला मिछ बाहाना करके सरकार कार्यरु अंतर कर प्रकृत सीए से कार्योग कर हत्याकांड सहयोगी तेणु आम भारतीय जनता पार्टी कार्यकर्ता हिसाब से नयगढ़ जनसाधारण हिसाब से सरकार दाबी रखू जे जो एस आई टी तदंत हो कम से कम एस आई टी तदंत भितर यही अधिकारी जनक निहाती तदंतर परिसरभुक्त हवा आवश्यकता अच्छी प्रकृत भाव में इनभेस्टिगेशन नक से छुट्टी नहीं सेपाईं उचित मूल्य मिली सरकार तरफ प्रमोशन मिली आर्थिक साहय मिली जहाँफल कि से गोटे मूल्यवान जगह नयगढ़ किणीपारे जदि प्रशासन चाहूँगी परीर हत्याकांड को धरवापाई तेल रीना राणी साहू को अंतर्भुक्त कराऊ इनक्वारी कराऊ एसआईटी ताकु इनक्वायरी करू एवं प्रकृत सत्यासत्य प्रकाश करा जाउ तत्कालीन आईआईसी रीना राणी साहू अभियुक्त को खोजिबा बदल रे बारंबार परीर बापा मां को उठाई नेउथिले मामला रफा दफा करबा को देउथिले मानसिक निर्यातना थाना रे घंटा घंटा बसाउथिले जहां प्रमाणित करिछि तत्कालीन आईआईसी रीना राणी चाहुथिले मामला सही थाना रे रफा दफा होइ जाउ आमे चाहूँ कि आईएससी विरोध में भी क्या अनुषान ग्रहण कराओ से जदि मीडिया भी आम पचे लग न था तो कथ जाए आमको से थाना भर्ती कर गोटे फ्लड केस आमको भी कहते तुम ना फ्लड केस तुमको भी थाना पुरेदेव तुम जब मीडिया पार्टी खोल कि कह मीडिया किसी कहनी पार्टी करनी का किसी कहबनी चुभेक रुह आमको एम जोर जबरस्ती आज्ञा करते आम चाहूँ कि आम झील को न्याय मिलू से आईआईसी हूँ एसपी हूँ जो मैंने ये इनवल्व अच्छा से कि मंत्री हूँ कि बाबुल नायक हूँ बाबुल नायक भी संपृक्त अच्छी आम जहाँ जानू से आज्ञा कार्यानुषान ग्रहण करूँ एमतिया लोक जदि रे कौन पर न्याय पाई आरि भितर रीना साहू राणी साहूंर जब आय बहिर्भूत संपत्तिर बढ़ी बोल कि साधारण आलोचना हो स्पष्ट करूँ स्पष्टीकरण दे रोजगार को देख से स्पष्ट करूँ गणमाध्यम करें उच्चर अधिकारी की देपर से तथ्य आपण मान पाखे पहुँच नते लोकों संदेह बढ़िया कथा संदेह रहा कथा स्वाभाविक जदि परी मामलें रीना राणी रहस्यजनक भूमिका रही कहीं सुधा तदंत परिसर भुक्त कराए जाए रीना राणी को तदंत परिसर को नहीं ना एस आई टी कहा प्ररोचन काम करुले रीना राणी कहा हाथ में रही रिमोट कंट्रोल नयगढ़ शिवराम महापात्र रिपोर्ट अर्गस न्यूज राजधानी रे कॉलेज छात्रों ठारु लूट स्प्रे करी छात्रों को अपहरण एहा परे लूट एभली अभावनीय घटना घटी विवेकानंद हॉस्पिटल सम्मुखरे लूटर शिकार होइछंती जने छात्र दुर्बृत्त माने एक बाइक रे आसी तांको स्प्रे करी अचेत करबा परे तांको ठारु लूट करिछंती छात्रों मोबाइल और पर्स नहीं जाने दुर्बृत्त माने भुवनेश्वर क्लब पछपटे फिंगी देथिबा जनापड़ी एने छात्रों बापा अभियोग आने पुलिस तदंत आरंभ कर तबे राजधानी रे कॉलेज छात्रों ठारु लूट स्प्रे करी छात्रों अपहरण एहा परे लूट एभली अभावनीय घटना घटी विवेकानंद हॉस्पिटल सम्मुखरे लूट्र शिकार होइछंती जने छात्र दुर्बृत्त माने एक बाइक रे आसी तांको स्प्रे करी अचेत करबा परे तांको ठारु मोबाइल और पर्स लुटी नै जिवा परे तांको भुवनेश्वर क्लब पछपटे फिंगी देथिबा जनापड़ी एने छात्रों बापा अभियोग आनिबा परे पुलिस तदंत आरंभ करिछि तबे राजधानी कॉलेज छात्रों ठारु लूट स्प्रे करी छात्रों को अपहरण पर लुट करिछंती किछि दुर्बृत्त तबे लुट करबा पर दुर्बृत्त माने तांको भुवनेश्वर क्लब पछपटे फिंगी देथिबा जनापड़ी तबे संपर्कित अधिक सूचना देबे भुवनेश्वर आम प्रतिनिधि संतोष फोनिन आम सहित जोड़ी होइछंती संतोष जहाँ राजधानी कॉलेज छात्रों ठारु लुट करिछंती दुर्बृत्त एक बाइक रे आसी जहाँ स्प्रे करी छात्रों ठू मोबाइल एवं पर्स लुटि नेबा परे जहाँ भुवनेश्वर क्लब पछपटे फिंगी देइतले तबे पुलिस घटनार तदंत आरंभ कल्लाणी कि
ଦେଖନ୍ତୁ ନିଶ୍ଚିତ ଭାବେ ସ୍ୱପ୍ନା, ବର୍ତ୍ତମାନ ସମୟରେ ଲୁଟତରା ଯୋଭଳି ଭାବରେ ଧୀରେ ଧୀରେ ବଢିଛି, କାହିଁକି ନା ୟା ପରେ ଆପଣ ଜାଣିଥିବେ ନିକଟରେ ବର୍ତ୍ତମାନ ସମୟରେ ରାଜଧାନୀର କ୍ୟାପିଟାଲ କ୍ରାଇମ କ୍ୟାପିଟାଲ ଭାବରେ ବର୍ତ୍ତମାନ ପରିଚିତ ହେଲାଣି। ଲଗାତାର କିଛି ଦିନ ଧରି ଲୁଟତରା ଯୋଭଳି ଭାବରେ ବଢୁଛି, ୟା ପୂର୍ବରୁ ମଧ୍ୟ ଗୋଟିଏ କଳା ପଲ୍ସର ଆଉ ଗୋଟିଏ ମଧ୍ୟ କଳା ବାଇକ୍ରୁ ଜଣଙ୍କୁ ଛିନ୍ତାଇ ମଧ୍ୟ ହେଇଥିଲା। କିନ୍ତୁ ସମାନ ପ୍ରସଙ୍ଗରେ ଆମେ ପିୟୁଷ ପାତ୍ରଙ୍କ କଥା ଯଦି କହିବା, ପିୟୁଷ ପାତ୍ର ଜଣେ ହେଉଛନ୍ତି +3 ପାଠ ପଢୁଥିବା ଛାତ୍ର। ସେ ଗୋଟେ ଜାଗାରେ ଛିଡ଼ା ହେଇଥିଲେ ଏବଂ କଥା ହଉଥିଲେ, କଥା ହେଇ ସାରିବା ପରେ ହଠାତ୍ ସେ ଜାଣିନଥିଲେ ତାଙ୍କ ପାଖକୁ କିଏ ଆସିବ କିଏ ଯିବ। କିନ୍ତୁ ହଠାତ୍ ଗୋଟିଏ ବାଇକ୍ରେ ଆସିଲେ, ତା ମୁହଁକୁ ସ୍ପ୍ରେ କଲେ, ତାପରେ ତାକୁ ସାଙ୍ଗେ ସାଙ୍ଗେ ସେଉଠୁ ଉଠେଇ ନେଲେ। ଉଠେଇ ନେବା ପରେ ତାକୁ କେବଳ ଲୁଟ୍ କରିଛନ୍ତି ସେ କଥା ନୁହଁ, ତାକୁ ମାଡ଼ ମଧ୍ୟ ମାରିଛନ୍ତି, ଅର୍ଥାତ୍ ତାକୁ ସାଂଘାତିକ ମାଡ଼ ମାରିଛନ୍ତି ଏବଂ ସେ ବିଶେଷ ଭାବରେ ମଧ୍ୟ ତାକୁ କ୍ଷତି ପହଞ୍ଚିଛି। ଏହା ସହିତ ତାର ଯୋଉ ପର୍ସ ଏବଂ ତା ମୋବାଇଲ ଥିଲା, ଯେହେତୁ ସେ ଜଣେ ଛାତ୍ର, ବିଶେଷ କିଛି ତାଙ୍କଠୁ ଲୁଟିବା ପାଇଁ ନଥିଲା, କେବଳ ମୋବାଇଲ ଆଉ ପର୍ସ ତାଙ୍କଠୁ ଲୁଟି ନେଇଛନ୍ତି। ଏବଂ ସେ ଯୋଉ ସ୍ପ୍ରେ କରିଛନ୍ତି, ସେ କେମିକାଲ କଣ କେମିକାଲ ସ୍ପ୍ରେ କରିଛନ୍ତି, ପ୍ରକୃତରେ ତାଙ୍କୁ ସେଟା ଶୁଆଉଛି କି ନାହିଁ, ଏବଂ ତାଙ୍କ ବାପାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲୁ। ବାପା କହୁଛନ୍ତି ଯେ ଭୁବନେଶ୍ୱର କ୍ଲବ ପଛପଟେ ତାକୁ ଫିଙ୍ଗି ଦେଇଥିଲେ, ଆମେ ତାକୁ ପାଇଛୁ। କିନ୍ତୁ ଅନ୍ୟ ପକ୍ଷେ ପୋଲିସ ବର୍ତ୍ତମାନ ସମୟରେ ଘଟଣାର ଛାନଭିନ କରୁଛି ଯେ ଅପହରଣକାରୀମାନେ ରହୁଛନ୍ତି, ବାଇକ୍ରେ ଆସୁଛନ୍ତି, ହଠାତ୍ ଏକାନ୍ତ ଜାଗା ଅଥବା ନିରୋଳା ଜାଗାରେ ଏଭଳି ସୁଯୋଗ ଉଠାଉଛନ୍ତି। ସେମାନଙ୍କୁ କିଭଳି ସେମାନଙ୍କର ଗ୍ରୁପ ନା ସେମାନେ ଗୋଟିଏ ଗୋଟିଏ ଗ୍ୟାଙ୍ଗ ନା କୌଣସି ପେଶାଦାର ଅପରାଧୀ ଏଭଳି କାଣ୍ଡ ଘଟାଉଛନ୍ତି, ପୋଲିସ ବର୍ତ୍ତମାନ ସମୟରେ ତାର ଖୋଳତାଡ଼ ଆରମ୍ଭ କରିଛି। ସ୍ୱପ୍ନା ଯାଇଛି ପୋଲିସ କିମ୍ବା ତାଙ୍କ ବାପା କିଭଳି ସନ୍ଧାନ ପାଇଲେ ଯେ ଛାତ୍ର ଜଣକ ସେଠାରେ ଅଛନ୍ତି ଏବଂ କିଏ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି କି କେଉଁମାନେ ତାଙ୍କୁ ସ୍ପ୍ରେ କରି ଲୁଟି ନେଇଛନ୍ତି, ସେ ନେଇ କିଛି ଅପଡେଟ୍ ଜଣାପଡ଼ିଛି କି? ଦେଖନ୍ତୁ, ସ୍ଥାନୀୟ ଲୋକେ ପ୍ରଥମେ ହେଉଛି ଖବର ଦେଇଥିଲେ, ତାପରେ ସେ ମଧ୍ୟ ଧୀରେ ଧୀରେ ହୋସ୍କୁ ଆସିଥିଲେ, ଏବଂ ଯେହେତୁ ଭୁବନେଶ୍ୱର କ୍ଲବ ପଛପଟ ଟିକେ ଏକାନ୍ତ ଜାଗା, କିଛି ସମୟ ପରେ ତାକୁ ଲୋକ ଭେଟି ଦେଖିଥିଲେ ଏବଂ ତାପରେ ପୋଲିସକୁ ଖବର ଦେଇଥିଲେ। ସିଏ ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦେଇଥିଲେ। କିନ୍ତୁ ୟା ଭିତରେ ଗୋଟିଏ କଥା ଆସୁଛି ଯେ ପ୍ରଥମେ ଅପହରଣ କରିନବା, ଯଦି ମୋବାଇଲ ପର୍ସ ପାଇଁ ପ୍ରକୃତରେ ଅପହରଣ କରିଥିଲେ କି ଅଲଗା କିଛି କାରଣ ଥିଲା, କାହିଁକି ନା ଯଦି ମୋବାଇଲ ପର୍ସ ଜାଣିବାର ଥାଆନ୍ତା ତାହେଲେ ଗୋଟିଏ ଥରରେ ଗୋଟିଏ ସମୟରେ ହିଁ ସେମାନେ କରିଥାନ୍ତେ, କେବେ ତାଙ୍କୁ ଅପହରଣ କରିନଥାନ୍ତେ। କିନ୍ତୁ ଯେହେତୁ ତାଙ୍କୁ ଅପହରଣ କରାହେଇଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ହେଲେ ପୋଲିସ ଆଉ କିଛି ତାଙ୍କୁ ପଚରାଉଚରା କରିବ, ପ୍ରକୃତରେ ସେମାନଙ୍କ ସହିତ ଏହାର କିଛି ଲିଙ୍କ ଅଛି କି, ଏହା ସହିତ ସେମାନେ ଅପହରଣ କାହିଁ କଲେ, କେବଳ ଲୁଟ୍ କରିବା ତାଙ୍କର ଉଦ୍ଦେଶ୍ୟ ନା ଆଉ କିଛି ଉଦ୍ଦେଶ୍ୟ, କାହିଁକି ନା ଏବେ ଯୋଉ ନୂଆ ଲୁଟ୍ ତରିକା ଆସୁଛି, ଏ ଲୁଟ୍ ତରିକାକୁ ଆମ ସମସ୍ତଙ୍କୁ ସଜାଗ ହେବାକୁ ପଡିବ ଏବଂ ଆମ ସମସ୍ତଙ୍କୁ ଗୁରୁତର ସହକାର ରହିବାକୁ ପଡିବ। ଏଇଥିପାଇଁ ରହିବାକୁ ପଡିବ ଯେ ଆମେ ସମସ୍ତେ ଛିଡ଼ା ହେଲା ବେଳେ ବି ଆମେ ସୁରକ୍ଷିତ ନୁହନ୍ତି, କାହିଁକି ନା ସେମାନେ ଯୋଉ କେମିକାଲ ସ୍ପ୍ରେ କରୁଛନ୍ତି ଆମେ ସାଙ୍ଗେ ସାଙ୍ଗେ ଅଚେତ ହଉଛନ୍ତି, ଯେ କେହି ବି ଆରାମସେ ଆମ ପାଖରୁ ସବୁ କିଛି ଲୁଟି ନେଇ ଚାଲିଯିବ। କିନ୍ତୁ ଆମେ ତା ପୂର୍ବରୁ ମଧ୍ୟ ନିଜ ସତର୍କ ରହିବା ସହିତ ଦେଖୁଛୁ, ଛାତ୍ର ଜଣଙ୍କୁ କେବଳ ଲୁଟ୍ କରିନାହାନ୍ତି, ନିସ୍ତୁକ ମାଡ଼ ମଧ୍ୟ ମରାଯାଇଛି ଏବଂ ଅପହରଣ କରିବା ପରେ ମାଡ଼ ମରାଯାଇଛି। ତେବେ ଛାତ୍ରଙ୍କ ବାପାଙ୍କ ଠାରୁ କିଛି ପ୍ରତିକ୍ରିୟା ମିଳିପାରିଛି କି? ପୂର୍ବରୁ ଛାତ୍ରଙ୍କର କୌଣସି ଶତ୍ରୁତା କାହା ସହିତ ରହିଛି କି? ବାପାଙ୍କର ମଧ୍ୟ ପ୍ରତିକ୍ରିୟା କିଛି ଗଣମାଧ୍ୟମ ମଧ୍ୟ ହସ୍ତଗତ ହେଇଛି, କିନ୍ତୁ ତାଙ୍କ ବାପାଙ୍କର ସେଭଳି କିଛି ପ୍ରତିକ୍ରିୟା ନାହିଁ। ସେ ଖବର ପାଇବା ପରେ ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାପରେ ତାଙ୍କ ପୁଅକୁ ଏଭଳି ଭାବରେ ମାଡ଼ ମରାଯାଇଥିବା, ଲୁଟ୍ କରାଯାଇଥିବା ଅଭିଯୋଗ ଆଣିଛନ୍ତି। ସେଭଳି କିଛି କଥା ବର୍ତ୍ତମାନ ସମୟରେ ପୋଲିସ ତାଙ୍କୁ ପଚାରିନି, ହୁଏତ ଆଉ କିଛି ସମୟ ପରେ ଜଣାପଡ଼ିବ, କାହିଁକି ନା ଯେହେତୁ କାଲି ରାତିରେ ଏ ଘଟଣା ଘଟିଛି, ତ ସେଥିପାଇଁ ବିଳମ୍ବିତ ରାତିରେ ଏ ଘଟଣା ଘଟିଥିବା ଯୋଗୁଁ ବର୍ତ୍ତମାନ ସମୟରେ ଖୋଳତାଡ଼ ଚାଲିଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ପୋଲିସ ପାଖରୁ ଏ ସମ୍ପୂର୍ଣ୍ଣ ଘଟଣା ଉପରେ ସ୍ପଷ୍ଟୀକରଣ ଦିଆଯିବ। ନିଶ୍ଚିତ ଭାବେ ରାଜଧାନୀରେ କଲେଜ ଛାତ୍ରଙ୍କ ଠାରୁ ସ୍ପ୍ରେ କରି ଛାତ୍ରଙ୍କୁ ଅପହରଣ ପରେ ଲୁଟ୍ ଏବଂ ନିସ୍ତୁକ ମାଡ଼ ମଧ୍ୟ ମାରିଛନ୍ତି କିଛି ଦୁର୍ବୃତ୍ତ। ତେବେ ଦୁର୍ବୃତ୍ତ ମାଡ଼ ମାରିବା ପରେ କ୍ଲବ ପଛପଟେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଏ ନେଇ ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱରରୁ ଆମ ପ୍ରତିନିଧି ସନ୍ତୋଷ ଜେନା। ସନ୍ତୋଷ, ଧନ୍ୟବାଦ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। କଟକରେ ଚାଞ୍ଚଲ୍ୟ। କଟକ ବିଡ଼ାନାସୀ ଥାନା ଅନ୍ତର୍ଗତ ସେଲ୍ଟର ଛକସ୍ଥିତ SBI କଲୋନୀରେ ଏକ ଘର ଭିତରୁ ମା ଝିଅଙ୍କ ମୃତଦେହ ଉଦ୍ଧାର ହୋଇଛି। ଶିଶୁଟିର ବୟସ 7 ମାସ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତ କରି ଛାନଭିନ୍ ଆରମ୍ଭ କରିଛି। ମୃତକ SBI କଟକ ମେନ୍ ବ୍ରାଞ୍ଚ କର୍ମଚାରୀ ଥିଲେ। ମୃତକଙ୍କ ନାଁ ବର୍ଣ୍ଣସ୍ମିତା ଓଝା ବୋଲି ଜଣାପଡ଼ିଛି। ହତ୍ୟା ନା ଆତ୍ମହତ୍ୟା, ପୋଲିସ ତାହାର ଖୋଳତାଡ଼ ଆରମ୍ଭ କରିଛି। ତେବେ ଯାହା ଖବର ଆଜି
କଟକରେ ଚାଞ୍ଚଲ୍ୟ କଟକ ବିଡ଼ାନାସୀ ଥାନା ଅନ୍ତର୍ଗତ ସେଲ୍ଟର ଛକସ୍ଥିତ ଏସ୍ବିଆଇ କଲୋନୀରେ ଏକ ଘର ଭିତରୁ ମା ଝିଅଙ୍କ ମୃତଦେହ ଉଦ୍ଧାର ହୋଇଛି। ଶିଶୁଟିର ବୟସ 7 ମାସ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତ ରହି ଛାନ୍ଭିନ୍ ଆରମ୍ଭ କରିଛନ୍ତି। ପଛୁଆ ଜିଲ୍ଲାର ବଡ଼ ହୃଦୟ ନବରଙ୍ଗପୁର ଜିଲ୍ଲାର ଜଣେ ମହିଳା ମହାପ୍ରଭୁ ଜଗନ୍ନାଥଙ୍କୁ ପୁଅ ଭାବେ ଗ୍ରହଣ କରିଥିଲେ। ମହିଳା ଜଣକ ନିଜର ମୃତ୍ୟୁ ଶଯ୍ୟା ନିକଟରେ ନିଜ ଝିଅମାନଙ୍କୁ ଡାକି ପ୍ରଭୁ ଜଗନ୍ନାଥଙ୍କୁ ଭାଇ ଭାଗ ଦେବାକୁ ନିଜ ଇଚ୍ଛା ବ୍ୟକ୍ତ କରିଥିଲେ। ମହିଳା ଜଣକ ଚାଲିଗଲେଣି ଆରପାରିକୁ। ଏବେ ମାଆଙ୍କ ଇଚ୍ଛାକୁ ସମ୍ମାନ ଦେବାକୁ ଆଗେଇ ଆସିଛନ୍ତି ତାଙ୍କର 3 ଝିଅ। କୋଟିଏ ଟଙ୍କାର ସମ୍ପତ୍ତିକୁ ଭାଇ ଜଗନ୍ନାଥଙ୍କୁ ଟେକି ଦେଇଛନ୍ତି ଏହି 3 ଭଉଣୀ। ନବରଙ୍ଗପୁର ସହର ଭଗବତୀ ସାହିରେ ରୁହନ୍ତି ଭବାନୀ ସାହୁ। ଭବାନୀ ଏବେ ଶଯ୍ୟାଶାୟୀ। ନିକଟରେ ପରପାରିକୁ ଚାଲିଯାଇଛନ୍ତି ପତ୍ନୀ ବୈଜୟନ୍ତୀ। ଭବାନୀ ଓ ବୈଜୟନ୍ତୀଙ୍କ 3 ଝିଅ। ପୁତ୍ର ସନ୍ତାନ ନଥିବାରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୁଅ ଭାବେ ଗ୍ରହଣ କରିଥିଲେ ବୈଜୟନ୍ତୀ। ସହରରେ ଥିବା ଜଗନ୍ନାଥ ମନ୍ଦିରକୁ ପ୍ରତି ପର୍ବପର୍ବାଣୀରେ ଯାଉଥିଲେ। ମହାବାହୁଙ୍କୁ ପୁଅ ଭାବେ ଦେଖି ଖୁସିର ଅଶ୍ରୁ ଢାଳି ଘରକୁ ଫେରୁଥିଲେ ବୈଜୟନ୍ତୀ। December 2 ପରପାରିକୁ ଚାଲିଗଲେ ବୈଜୟନ୍ତୀ। ତିରୋଧାନ ପୂର୍ବରୁ ନିଜ ଝିଅମାନଙ୍କ ଆଗରେ ବ୍ୟକ୍ତ କରିଥିଲେ ଜଗନ୍ନାଥ ମନ୍ଦିରକୁ କିଛି ସମ୍ପତ୍ତି ଦାନ କରିଦେବାର ଇଚ୍ଛା। 3 ଝିଅ ମାଆଙ୍କ ଶେଷ ସମୟର ଇଚ୍ଛାକୁ ପୂରଣ କରିବାକୁ ଯାଇ ଏବେ ମାଆଙ୍କ ନାଁରେ ଥିବା 2 କୋଟି ଟଙ୍କାର ସମ୍ପତ୍ତି ମୃତ୍ୟୁର 14 ଦିନ କାମ ସମୟରେ ନବରଙ୍ଗପୁର ଜଗନ୍ନାଥ ମନ୍ଦିରକୁ ଦାନ କରିଛନ୍ତି। ଏହି ସମ୍ପତ୍ତି ମଧ୍ୟରେ ରହିଛି 1 3-ମହଲା କୋଠା। କୋଠାରେ ରହିଛି 25 ପ୍ରକୋଷ୍ଠ। ଏହି ଘର ସମେତ ମାଆଙ୍କ ରୂପା ଫରୁଆ, ମଙ୍ଗଳସୂତ୍ର, ବ୍ରତ ପେଡ଼ି, ମଥାମଣି ଆଦି ଅଳଙ୍କାର ପାର୍ବତୀ ମନ୍ଦିରକୁ ଦାନ କରିଛନ୍ତି ବୈଜୟନ୍ତୀଙ୍କ 3 ଝିଅ ପୁଷ୍ପାଞ୍ଜଳି, ଗୀତାଞ୍ଜଳି ଓ ଶ୍ରଦ୍ଧାଞ୍ଜଳି। ଆଉ ମାଆଙ୍କର ଏ ଡିସିସନ ଲାଗି ନେଇକି ଆମେ ବହୁତ ଗର୍ବିତ। ଆଉ 7 ପୁରୁଷ ଧରିକି, ବଂଶ ଧରିକି, କୁଳ ଧରିକିରି ଆମେ ମାନେ ଏତେ ଗର୍ବିତ ଯେ ଆମେ ଏମିତି ବାପା ମାଆଙ୍କର ଗର୍ଭରେ ଜନ୍ମ ହେଇଛୁ। ଆଉ ସେଥିପାଇଁ ନେଇକି ବହୁତ ବହୁତ ମାନେ ଆମେ ରକ୍ତ ଶିରା ପ୍ରଶିରା ଧରିକି ମୁଁ ବହୁତ ଖୁସି ଆଉ ବହୁତ ଗର୍ବିତ। ଆମେ କାହାର ବି ଅବଜେକ୍ସନ୍ ନାହିଁ କି ଅଭିଯୋଗ ନାହିଁ। ସେ ଜଗନ୍ନାଥଙ୍କ ମନ୍ଦିରକୁ ପ୍ଲଟ୍କୁ ନେଇକି ସେ ନେଇକି ଭୂ ସମ୍ପତ୍ତି ମାନେ ମାଟି ହିସାବରେ ଦାନ କରିଛନ୍ତି। ଆଉ ଘର ଯେଉଁ 25 ବଖରା ଘର, ସେ ଯେଉଁ ଭଡ଼ା ଲାଗିବ, ଯେଉଁ ପଇସା ମିଳିବ, ସେଥିରେ ସେ ଜଗନ୍ନାଥଙ୍କର ନୀତି ଅନ୍ନଭୋଗ, ଯେଉଁ ଅନ୍ନକାନ୍ତି ଭୋଗ, ସେଇଟା ସେ ଡୋନେଟ୍ କରିଛନ୍ତି ପୁରା। ତାଙ୍କର ଇଚ୍ଛା ଥିଲା ଯେ ମାଆ ବାପା ଆମକୁ ମ୍ୟାରେଜ୍ କରିଦେଲେ ଆମ ଶାଶୁ ଆମେ ଖୁସିରେ ବି ଅଛୁ। ଯାହା ଯେମିତି କହିବା କଥା ସାଂସାରିକ ନୀତି ନିୟମରେ କରିଛନ୍ତି ବାବା ମା। ଆଉ ଏଇଟା ତାଙ୍କ ପର୍ସନାଲ ଇଚ୍ଛା ଥିଲା କି ତାଙ୍କର ଜଗନ୍ନାଥ ପୁଅ, ଆଉ ଏସବୁ ତାଙ୍କୁ ହିଁ ଡୋନେଟ୍ ହେଇଛି। ବାବାଙ୍କ ପରେ ଏସବୁ ମନ୍ଦିରକୁ ଯିବ। ସ୍ୱର୍ଗତ ବୈଜୟନ୍ତୀ ମାଳା ସାହୁଙ୍କର ଚଳିତ ମାସ 2 ଦିନ ପରଲୋକ ଘଟିଥିଲା। ବୈଜୟନ୍ତୀ ମାଳାଙ୍କ ସ୍ୱାମୀ ଭବାନୀ ସାହୁ ମଧ୍ୟ ରୋଗାଗ୍ରସ୍ତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି। ଭବାନୀ ସାହୁ ଓ ବୈଜୟନ୍ତୀ ସାହୁଙ୍କ 3 ଝିଅ ପୁଷ୍ପାଞ୍ଜଳି ସାହୁ, ଗୀତାଞ୍ଜଳି ଶତପଥୀ ଓ ଶ୍ରଦ୍ଧାଞ୍ଜଳି ପଣ୍ଡାଙ୍କ ବାହାଘର ସରିଯାଇଛି। ଶେଷ ସମୟରେ ବୈଜୟନ୍ତୀ ତାଙ୍କ ସମ୍ପତ୍ତିର ପୁଅର ଭାଗକୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିବାକୁ ଚାହିଁଥିଲେ। ମାଆଙ୍କର ଏହି ଶେଷ ଇଚ୍ଛାକୁ ପୂରଣ କରିବାକୁ ଯାଇ 3 ଝିଅ ମାଆଙ୍କ 14-ଦିନିଆ କାର୍ଯ୍ୟକ୍ରମ ଦିନ ନବରଙ୍ଗପୁର ଜଗନ୍ନାଥ ମନ୍ଦିର ନୀତି ପରିଚାଳନା ନିଯୋଗରେ ଦାନ କରିଛନ୍ତି। ଦାନ କରାଯାଇଥିବା କୋଠା ଘରେ 9ଟି ପରିବାର ଭଡ଼ା ସୂତ୍ରରେ ରହିପାରିବେ। ତେଣୁ ଏହାକୁ ଭଡ଼ା ଦେଇ ଯାହା ଅର୍ଥ ଆସିବ ସେଥିରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିଦିନର ନୀତିକାନ୍ତିରେ ଟଙ୍କାକୁ ବିନିଯୋଗ କରାଯିବ ବୋଲି ରାଜପୁରୋହିତ କହିଛନ୍ତି। ଜଗନ୍ନାଥଙ୍କର ଯେଉଁ ଅପାର ମହିମା ରହିଛି ଓଡ଼ିଶା ସଂସ୍କୃତି, ଓଡ଼ିଶା ଐତିହ୍ୟରେ, ତାହାର ଯେଉଁ ଏକ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା, ଆମର ନବରଙ୍ଗପୁର ସହରର ଏକ ଦାମ୍ପତି ଯେଉଁମାନେ ନିଜର 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜଗନ୍ନାଥ ମନ୍ଦିର ପରିଚାଳନା ନୀତି ନିଯୋଗକୁ ହସ୍ତାନ୍ତର କରିଛନ୍ତି। ସେମାନେ ଯେଉଁ 3 ଝିଅ ରହିଛନ୍ତି ସେମାନେ ମାଆଙ୍କର ମନସ୍କାମନା ପୂର୍ଣ୍ଣ କରିବାକୁ ଯାଇ 15 ଦିନ ତଳେ ଦେହାନ୍ତ ହୋଇଥିବା ତାଙ୍କ ମାଆଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ତାଙ୍କର 1 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜଗନ୍ନାଥ ମନ୍ଦିର ନୀତି ପରିଚାଳନା ନିଯୋଗକୁ ହସ୍ତାନ୍ତର କରିଛନ୍ତି। ଏଭଳି ହୃଦୟ ସ୍ପର୍ଶୀ ପରିବାରକୁ ଆମେ ନତମସ୍ତକ। ନବରଙ୍ଗପୁର ଭଗବତୀ ସାହିର ଭବାନୀ ସାହୁ ଏବଂ ତାଙ୍କର ସ୍ତ୍ରୀ ବୈଜନ୍ତୀ ମାଳା ସାହୁ, ତାଙ୍କର 3 ଝିଅ, ପୁଅ ନଥିଲା ତାଙ୍କର, ତେଣୁ ସେ ଜଗନ୍ନାଥଙ୍କୁ ନିଜର ପୁଅ ଭାବରେ ଗ୍ରହଣ କରିଥିଲେ। ଅଗାଢ ଭକ୍ତି ଜଗନ୍ନାଥଙ୍କ ନିକଟରେ, ଅଗାଢ ପ୍ରେମ
ଜଗନ୍ନାଥଙ୍କର ପାଖରେ ତାଙ୍କର ସବୁ ସ୍ନେହ ଶ୍ରଦ୍ଧା ଢାଳି ଯାଇଥିଲେ। ମୃତ୍ୟୁଶଯ୍ୟାରେ ଥିଲାବେଳେ କହିଲେ ମୋର ପୁଅର ପରିଚାଳନା ପାଇଁ ମୁଁ ମୋର ଯେଉଁ ମୋର ନିଜସ୍ୱ ନାମରେ ଥିବା 4.5 decimal ଜାଗାରେ ଯେଉଁ 3 ମହଲା କୋଠା ଅଛି ତାକୁ ଜଗନ୍ନାଥଙ୍କ ନାମରେ ଲେଖିଦେବି ଏବଂ ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ ସେ ଜାଗା ବିକ୍ରି ହୋଇପାରିବ ନାହିଁ। ତାର ଯେଉଁ ଆମଦାନୀ ଅର୍ଥରେ ଜଗନ୍ନାଥଙ୍କୁ ସେବା ପୂଜାରେ ଲାଗିବ। ଅର୍ଥ ସବୁ ଅନର୍ଥର କାରଣ ହୋଇଥିବା ବେଳେ ନବରଙ୍ଗପୁର ସହରର ଏହି ସାହୁ ପରିବାର ଓ 3 ଭଉଣୀଙ୍କ ପାଇଁ ଅଜାଡି ହୋଇପଡ଼ିଛି ପ୍ରଶଂସା। ସ୍ୱୟଂ ମହାବାହୁ ଯାହାର ଭାଇ, ସେମାନଙ୍କ ପାଇଁ ସମ୍ପତ୍ତି ସବୁକିଛି ନୁହେଁ ବୋଲି କହିଛନ୍ତି ଏହି ଭଉଣୀମାନେ। ନବରଙ୍ଗପୁରରୁ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଟେନସନରେ ଟିଏମସି ସୁପ୍ରିମୋ, ତୃଣମୂଳ କଂଗ୍ରେସରେ ଛୁଟୁଛି ନେତା, ମନ୍ତ୍ରୀ ଓ ବିଧାୟକଙ୍କ ଇସ୍ତଫାର ସୁଅ। ଗତ 2 ଦିନ ମଧ୍ୟରେ ଟିଏମସିରୁ 3 ଜଣ ହେଭିୱେଟ୍ ନେତା ପଦ ଛାଡ଼ିଛନ୍ତି। ଏପଟେ ବେଙ୍ଗଲରେ ବିଜେପିର ବିଜୟ ମନ୍ତ୍ର ଫୁଙ୍କିବା ପାଇଁ 2 ଦିନିଆ ଗସ୍ତରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଟେନସନରେ ଟିଏମସି ସୁପ୍ରିମୋ, ବେଙ୍ଗଲରେ ବଢ଼ିଲା ଦିଦିଙ୍କ ଅଡ଼ୁଆ। ଛୁଟୁଛି ନେତା, ମନ୍ତ୍ରୀ ଓ ବିଧାୟକଙ୍କ ଇସ୍ତଫାର ସୁଅ। ଅଧିକାରୀ ଆଉ ତିୱାରୀଙ୍କ ପରେ ଏବେ ଦଳ ଛାଡ଼ିଲେ ଶୈଳଭଦ୍ର ଦତ୍ତା। ଗତ 2 ଦିନ ମଧ୍ୟରେ ଟିଏମସିରୁ 3 ଜଣ ହେଭିୱେଟ୍ ନେତା ପଦ ଛାଡ଼ିଛନ୍ତି। ପ୍ରଥମେ ବିଧାୟକ ଶୁଭେନ୍ଦୁ ଅଧିକାରୀ, ଆସନସୋଲ ପୌର ପରିଷଦ ଅଧ୍ୟକ୍ଷ ଜିତେନ୍ଦ୍ର ତିୱାରୀ ଆଉ ଏବେ ବେଙ୍ଗଲ ବାରାକପୁର ବିଧାୟକ ଶୈଳଭଦ୍ର ଦତ୍ତା ମମତାଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଟିଏମସିରେ ମମତାଙ୍କ ହିଟଲରୀ ଶାସନ ଓ ରାଜ୍ୟରେ ବିଶୃଙ୍ଖଳାକୁ ନେଇ ଏହି ନେତାମାନେ ଦଳ ଛାଡ଼ିଥିବା ନେଇ ଚର୍ଚ୍ଚା ହେଉଛି। ସେପଟେ ଆସନ୍ତା ବର୍ଷ ବେଙ୍ଗଲ ନିର୍ବାଚନ ପୂର୍ବରୁ ଇସ୍ତଫାର ସୁଅ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ପାଇଁ ଟେନସନ ବଢ଼ାଇ ଦେଇଛି। ସେପଟେ ଶୁକ୍ରବାରଠୁ 2 ଦିନିଆ ବେଙ୍ଗଲ ଗସ୍ତରେ ଯାଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବେଙ୍ଗଲ ନିର୍ବାଚନ ପାଇଁ ରାଜ୍ୟ ବିଜେପିର ପ୍ରସ୍ତୁତି ସମୀକ୍ଷା ସହ ବେଙ୍ଗଲ ବିଜୟର ମନ୍ତ୍ର ପ୍ରସ୍ତୁତ କରିବେ ଶାହା। ଏଥିସହିତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବେଙ୍ଗଲ ଗସ୍ତ କରିଛନ୍ତି। ଚର୍ଚ୍ଚା ଏହା ମଧ୍ୟ ହେଉଛି ଟିଏମସି ଛାଡ଼ିଥିବା ହେଭିୱେଟ୍ ନେତା ଶାହାଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇପାରନ୍ତି। ଯଦି ଏପରି ହୁଏ ତେବେ ବେଙ୍ଗଲରେ ମମତାଙ୍କ ଗଡ଼ ପାଇଁ ଅଡ଼ୁଆ ଅଧିକ ବଢ଼ିବା ନେଇ ମତ ଦେଇଛନ୍ତି ଅନେକ ରାଜନୈତିକ ସମୀକ୍ଷକମାନେ। ବାସହୀନ ସେବାୟତଙ୍କୁ ମିଳିବ ଘର, ବଦଳିବ ଗରିବ ସେବାୟତଙ୍କ ଭାଗ୍ୟ। ଶ୍ରୀମନ୍ଦିର ସେବାୟତଙ୍କ ସାମାଜିକ ଅର୍ଥନୈତିକ ସର୍ବେକ୍ଷଣ ପାଇଁ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ସର୍ବେକ୍ଷଣରେ ସେବାୟତଙ୍କ ଜନଗଣନା କରାଯିବା ସହ ଆର୍ଥିକ ଅନଗ୍ରସରରେ ସେବାୟତଙ୍କୁ ଚିହ୍ନଟ କରାଯିବ। ସେବାୟତଙ୍କୁ କେବେ ମିଳିବ ଘର, କେବେ ଦୂର ହେବ ସେବାୟତଙ୍କ ଦୁଃଖ, ନାଲି ଫିତା ତଳେ ଚାପି ହୋଇଗଲା କି ସେବାୟତଙ୍କ ଭାଗ୍ୟ। ମାଟି ତୋଟାରେ ଘର ଓ ସେବାୟତଙ୍କ ପିଲାଙ୍କ ପାଠ ପଢ଼ିବା ପାଇଁ ଗୁରୁକୁଳ ନିର୍ମାଣ ପାଇଁ ଗତ ଆର୍ଥିକ ବଜେଟ୍ରେ ହୋଇଥିଲା ନିଷ୍ପତ୍ତି, ମାତ୍ର ଏହାର କାର୍ଯ୍ୟକାରିତା ଉପରେ ଉଠିଛି ପ୍ରଶ୍ନ। କରୋନା ପାଇଁ ସେବାୟତଙ୍କ ମେରୁଦଣ୍ଡ ଭୁଶୁଡ଼ି ପଡ଼ିଥିବା ବେଳେ ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି ଏମାନେ, ଆଉ ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର। ତେଣୁ ପରିଚାଳନା କମିଟିର ନିଷ୍ପତ୍ତି ଅନୁଯାୟୀ ଯଥାଶୀଘ୍ର ସେବାୟତଙ୍କ ପାଇଁ ଉଦ୍ଦିଷ୍ଟ ଆବାସିକ ଯୋଜନା କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି। ତେବେ ଏହା ପୂର୍ବରୁ 3 ମାସ ମଧ୍ୟରେ ସେବାୟତଙ୍କ ସାମାଜିକ ଓ ଅର୍ଥନୈତିକ ସର୍ଭେ କରାଯିବ। ସେବାୟତଙ୍କ ସଂଖ୍ୟା, ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା, ଅନ୍ୟ ବୃତ୍ତି ଓ ଆର୍ଥିକ ସ୍ଥିତି ମାନଦଣ୍ଡକୁ ନେଇ ଭବିଷ୍ୟତରେ ଦୀର୍ଘ ମିଆଦୀ ଯୋଜନା ପ୍ରସ୍ତୁତ କରାଯିବ। ସେବାୟତଙ୍କ ପାଇଁ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହଯୋଗରେ 250 ହାଉସିଂ ନିର୍ମାଣ କରାଯିବ। ସର୍ବେକ୍ଷଣରେ ଆମର ତାଙ୍କର ସାମାଜିକ ଅର୍ଥନୈତିକ ମେନ୍ଲି ସର୍ଭେ ରହିବ, ଯେଉଁଥିରେ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ଉପରେ ବିଶେଷ ପୁରା ବାୟୋଡାଟା ସଂଗ୍ରହ ହେବ। ଆପଣ ଯେଉଁ ସେବକର ସେବକ ୱେଲ୍ଫେୟାର୍ରେ ଡିଫରେଣ୍ଟ ଫେସିଲିଟିଜ୍ ଆମେ ଦେଉଛେ, ଜଷ୍ଟ ଲାଇକ୍ ଆପଣ କୁହନ୍ତୁ ପେନ୍ସନ୍ କୁହନ୍ତୁ, ବୟସ୍କ ଲୋକମାନଙ୍କ ପାଇଁ ପେନ୍ସନ୍, ବିଧବା ମହିଳାମାନଙ୍କ ପାଇଁ ପେନ୍ସନ୍, ଭିନ୍ନକ୍ଷମଙ୍କ ପାଇଁ ପେନ୍ସନ୍, ଏସବୁ ପେନ୍ସନ୍ ବ୍ୟବସ୍ଥା ରହୁଛି। ସେଥିରୁ ଆପଣଙ୍କର ଯେଉଁମାନେ ପାଉନାହାନ୍ତି ସେଥିରୁ ଆଇଡେଣ୍ଟିଫିକେସନ୍ ହୋଇପାରିବେ, ନମ୍ବର ୱାନ୍। ହାଉସିଂ ଫେସିଲିଟିଜ୍ ଉପରେ କ'ଣ ରହୁଛି ତାଙ୍କର ପ୍ରୋବ୍ଲେମ୍, ନିଜର ଘର ଅଛି କି ଭଡ଼ା ଘରେ ରହୁଛନ୍ତି, ଆଉ ଘର ଯଦି ଅଛି କଚା କି ପକ୍କା, କେତେ ବଖରା ଘର, ସୋ ଦ୍ୟାଟ୍ ତାଙ୍କୁ ହାଉସିଂ ଫେସିଲିଟି, ଯେଉଁମାନେ ଗରିବ ସେବାୟତ ପରିବାରର ଅଛନ୍ତି ତାଙ୍କୁ ହାଉସିଂ କ୍ଷେତ୍ରରେ ମଧ୍ୟ ଆମେ ସାହାଯ୍ୟ କରିପାରିବୁ। ମେନ୍ ପର୍ପଜ୍ ଅଛି ଏଇ ସର୍ଭେର ୱେଲ୍ଫେୟାର୍ ସ୍କିମ୍, ଆମର ମନ୍ଦିର ପ୍ରଶାସନ ତରଫରୁ ସେବାୟତ ପରିବାର ପାଇଁ ଯେଉଁ ଚାଲେ ସେଇଟା ଆମେ ଯେଉଁ ଏକ୍ସପିରିଏନ୍ସ କରିଛୁ ସେ ଏକ୍ଜୋଷ୍ଟିଭ୍ ଡାଟା ନଥିଲା, ପୂର୍ଣ୍ଣ ତଥ୍ୟ ଆମ ପାଖରେ ନଥାଏ, ସେଥିପାଇଁ ସେ ଡେଲିଭରି ମୁସ୍କିଲ ହୁଏ। ଲାଇକ୍ ମୁଁ କହିବି ଆମର ହେଲ୍ଥ ଇନ୍ସୁରାନ୍ସ, କିଛି କିଛି ପରିବାର କହନ୍ତି କି ଆମର 3 ପରିବାର ଅଛି, ଗୋଟେ ପରିବାରରେ ଯାଇଛି, ପେନ୍ସନ୍ର ଯେଉଁ ପ୍ରୋଭିଜନ୍ ଅଛି ଅର୍ ଗୁଡ଼ାଇ ଅଦର ତାଙ୍କର ପ୍ରାପ୍ୟ ଯେଉଁ ଥାଏ ସେଇଟା
एंड हाउसिंग रो भी जो अंडर कंसीडरेशन अच्छी सेटा पाई भी हमको डिटेलिंग दरकार पड़ेगा तो यही सब लाइन रे सेवायत कल्याण पाई और सेवायत कल्याण मु कई भी अल्टीमेटली कन्वर्ट होबो हमारो श्री मंदिर रो भलो संचालन हिसाब पाई सेटा रे सहाय मिलिबो सेवायतक जनगणना सह गरीब सेवायतक विभिन्न योजना रे करा जीव अंतर्भुक्त गरीब सेवायतक आर्थिक सहायता सह घर प्रदान करा जीव तेब एने बारंबार योजना कराए कार्यकारी हो पारे पूर्व श्रीमंदिर बजेट 154 कोटी टंका पारित होता मात्र एजाए कार्यकारी हो नवायत महल असंतोष देखा दे आज आम मान को सेवायत मानक सोशियो इकोनोमिक स्टाटस विषय आम ट्रेनिंग दि जाइ गुड़े पॉइंट अच्छी जो थे आम घर को घर बुलिकी से सर्वे आनबू किपर आणबू एवं तांको कौन कौन प्रश्न पचारू एवं आम भद्र भाव के सहित मिसीपरबू एवं से ग्रहण करे और समस्त तथ्य देवे से ही बाबद आमको आज शिक्षा दि जाइए आम तो आज्ञा 15 वर्ष है मंदिर सहित जड़ित हाँ 15 वर्ष है 15 वर्ष पर एमती बहुत प्रतिश्रुति प्रशासन तरफ देखी सबदा बेले आम ही स्वागत योग्य करम मान भितर किसी जन भाई अच्छा जी कि बर्तमान जी कि गरीब गरीब ठू भी आहरी गरीब जी कि मंदिर उपर निर्भर करती दांड परिस्थिति उपर निर्भर करती जार कि रही बासगृह खंडे भी नहीं आज्ञा बारंबार प्रतिश्रुति से मंदिर प्रशासन देती बासगृह दिजिव फ्री अफ कस्ट आप जो गुरुकुल जो शिक्षा अनुष्ठान हम से सब बारंबार प्रतिश्रुति कितु के आमे हबार बा या प्रति पदक्षेप नबार भी आम के शुणु जहाँ एवं पुणी शुणा हो पुणी सर्वे चलो सिमिलपाड़ बाघ गणती मारे पुणी गणती चलो आज्ञा चलू केते दूर ठीक ना योजना सबुदा बेले होती सेवायत से जो अवहेलित से अवहेलित अच्छा आमर गोटे जिनस गोटे जिनस सेवायत बासगृह सेवायत मानक जो शिक्षित पाने पाठ पढ़ी उच्च शिक्षित पा मान मंदिर कार्यालय निजुक्ति गुरुकूल जो हूँ पिला शिक्षा दवा एवं आ गोटे जिन आम को ये जो खाद्य सुरक्षा योजना जो है सरकार सेवायत परिवार सामिल करवा तेणुक सबुतक सर्वेटा ठीक भाव करा जाओ एवं सर्वे करा जाए कार्यकारी बेगाबे करा जाओ आ सर्वे करके आप जीवा तापर पुणी आ 10 वर्ष पर पुणी आउ किए कार्य किसी है ना पुणी सर्वे को आसवा ये जिनस ठीक नुहे तेणुक जहाँ कार्य सर्वे हम ताको तुरंत कार्यकारी करने को हूँ निहत दरकार दूर हेब कि गरीब सेवायतक दुख केबे कार्यकारी हेब योजना ताहा एबे प्रश्नचिन्ह सृष्टि करछि पुरी आलोक आशुतोषों रिपोर्ट अर्गस न्यूज वर्तमान मॉर्निंग बज़रे समय सरी अधिक खबर पाई आम वेबसाइट विजिट कर पारे अर्गस न्यूज नमस्कार।